ବୋଦେଲା ପାଣି ଅଞ୍ଚଳର ସାମୂହିକ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ ବିଧାୟକ ଓ ସାଂସଦ। ପାଟଖୋଲିଆ ଗ୍ରାମ ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଓ ଝରିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ବୋଦେଲା ପାଣି ଅଞ୍ଚଳର ବିକାଶ ପାଇଁ ଦୁର୍ଗମ ଅଞ୍ଚଳଗୁଡ଼ିକ ବୁଲି ବୁଲି ଏକ ସାଧାରଣ ସଭାରେ ବୋଦେଲା ପାଣି ସମେତ ଜୁନାପରା ଅନେକ ଜଙ୍ଗଲୀ ଗାଁ ବୁଲି ଲୋକଙ୍କ ସାମୂହିକ ଓ ବ୍ୟକ୍ତିଗତ ସମସ୍ୟା ନେଇ ଆଲୋଚନା କରି ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଜନସାଧାରଣଙ୍କୁ ନେଇ ଏକ ସଭା ଆୟୋଜନ କରି ସମସ୍ୟା ଓ ଅଭିଯୋଗ ଶୁଣି ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରକାଶ ଥାଉ କି ଉକ୍ତ ଅଞ୍ଚଳରେ ଦୀର୍ଘ ଅନେକ ଦିନ ହେଲା ଗମନାଗମନର ସୁବିଧା ନଥିବା ବେଳେ ଉକ୍ତ ଅଞ୍ଚଳକୁ ଇତିପୂର୍ବରୁ ମନରେଗା ଯୋଜନାରେ କିଛି ରାସ୍ତା ନିର୍ମାଣ ହୋଇଥିଲା ବେଳେ ନଦୀନାଳରେ ବର୍ଷା ଦିନ ପାର ହୋଇଯାଉଥିଲେ। ସେହିପରି ପିଇବାକୁ ମଧ୍ୟ ଜଳୀୟ ବ୍ୟବସ୍ଥା ମଧ୍ୟରେ ଗୋଟିଏ ଦୁଇଟି ନଳକୂପ ଥିବାବେଳେ ଜଳ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ପ୍ରତି ସାହିପଡ଼ାରେ ଗୋଟିଏ ଗୋଟିଏ ନଳକୂପ ଖନନ କରିବା ସହ ପ୍ରତି ପରିବାରକୁ ପଡ଼ିକା ବୃଦ୍ଧ ବୃଦ୍ଧଙ୍କୁ ପେନ୍ସନ୍ ଯୋଗାଇବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେଣେ ଦୀର୍ଘ ଦିନରୁ ଗାଁରେ ବିଜୁଳି ନଥିବା ବେଳେ ସାଂସଦ ଉକ୍ତ ଗାଁକୁ ବିଜୁଳି ଯୋଗାଇ ଆଜି ଏହାର ଶୁଭ ଉଦ୍ଘାଟନ କରିଥିଲେ। ବହୁଦିନରୁ ପ୍ରତୀକ୍ଷିତ ବିଜୁଳି ସେବାର ସୁବିଧା ପାଇଁ ଆଜି ବୋଦେଲା ପାଣିର ଜନସାଧାରଣ ବହୁତ ଖୁସି ହୋଇଥିଲେ। ଜନଶୁଣାଣି ବେଳେ ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ଖୁବ୍ ଶୀଘ୍ର ବନ୍ଧକନାରୁ ଝରିଗାଁ ବ୍ଲକ ଚିକିଲି ପର୍ଯ୍ୟନ୍ତ ଦୀର୍ଘ 11 କିଲୋମିଟର ରାସ୍ତାର ନିର୍ମାଣ କରିବାକୁ ଯୋଜନା କରୁଥିବା ବେଳେ ଜଙ୍ଗଲୀ ଗାଁଗୁଡ଼ିକରେ ଖୁବ୍ ଶୀଘ୍ର ବିଜୁଳି ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲେ। ବିଭିନ୍ନ ସମସ୍ୟା ରହିଛି, ଆମେ କହୁନୁ ଯେ ସବୁ ଗାଁକୁ ରାସ୍ତାଘାଟ ହୋଇଗଲା, କିଛି ଫରେଷ୍ଟ ଭିଲେଜ୍ ରହିଛି ଚନାହାଣ୍ଡିରୁ ପାଖାପାଖି 88-89 ଯେଉଁ ଗାଁ ରହିଛି ତା ଭିତରୁ ପ୍ରାୟ ଗାଁରେ ରାସ୍ତାଘାଟ ହୋଇଛି। କିଛି ଫରେଷ୍ଟ ଭିଲେଜ୍ ରହିଛି ପାଟଖୋଲିଆ ପଞ୍ଚାୟତର ଏବଂ ଫଟକି ପଞ୍ଚାୟତର ଗୋଟେ ଦୁଇଟା ଗାଁ ରହିଛି, ସେ ଗାଁକୁ ରାସ୍ତାଘାଟ ହୋଇପାରିନଥିଲା ଯେହେତୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସେଟା ସାମିଲ ହୋଇପାରିନଥିଲା, ତାକୁ ଆମେ ସାମିଲ କରୁଛୁ ସେ ଗାଁକୁ ରାସ୍ତାଘାଟ କେମିତି ହେବା। ତୈସତ ଯେଉଁ ସମସ୍ୟା ଦେଖାଦେଇଛି ଅନୁସାରେ କିଛି ଗାଁରେ ଇଲେକ୍ଟ୍ରିଫିକେସନ୍ ହୋଇନଥିଲା, ତାକୁ ମଧ୍ୟ ଆଜି 2-3 ଗାଁର ଇଲେକ୍ଟ୍ରିଫିକେସନ୍ ବି ଆଜି ଉଦ୍ଘାଟନ ହୋଇଯାଇଛି। ବାକି ଗାଁ ଗୁଡ଼ାକ ଯେଉଁ ରହିଯାଇଛି ସେଟା ଖୁବ୍ ଶୀଘ୍ର କେମିତି ଇଲେକ୍ଟ୍ରିଫିକେସନ୍ ହେବ ଏବଂ ରାସ୍ତାଘାଟ କେମିତି ହୋଇପାରିବ ସେ ଉପରେ ପଦକ୍ଷେପ ଆମେ ନିଶ୍ଚିତ ଭାବେ ନେବା। ଅଙ୍ଗନବାଡ଼ି ଖୋଲା ହେଇଛି, ଅଙ୍ଗନବାଡ଼ି ଏବେ ପେତ କ'ଣ ହେଇନାହିଁ, ଏବେ 5 ବର୍ଷ ପଥ ଉପରେ ହେଇଗଲାନି, ତାପରେ ଏବେ ପେତ ଅଙ୍ଗନବାଡ଼ି ପୁରା ସଜ ହେଇନାହିଁ, ତାପରେ ସ୍କୁଲର ବାଉଣ୍ଡରୀ ବି ହେଇନାହିଁ, ତାପରେ ଆମର ଗାଁ ଏତେ ଗୋଟେ ଅବସ୍ଥା ହେଉଛି, କେହି ବି ଆମର ସରକାରକୁ କେହି ବି ମୋତେ ଦେଖୁନାହିଁ। କେତେ ଉପରେ ଦାବି କଲେକ୍ଟରଟାନେ ବି ଗଲୁ, ଯାହା ବି ମନ୍ତ୍ରୀଟାନେ ବି ଗଲୁ, ସବୁଠାନେ ଯାଇ କେତେ ଦିନ ଗଲୁ, ତାପରେ ସେତେ ପେତେ ବି ଆମର ଗାଁକୁ ବି ପେତେ କେହି ବି ବୁଝୁନାହିଁ ସରକାର। ସେଟା ପାଇଁ ଆମର ରମେଶ ଚନ୍ଦ୍ର ମାଝୀକୁ ଆଜି ଡାକା ଦେଉଛୁ, ତାପରେ ପ୍ରକାଶ ଚନ୍ଦ୍ର ମାଝୀକୁ ଆଜି ଡାକିଛୁ, ଆମ ଯେତେ ଆମ ବିଧାନସଭା ସବୁ ମନ୍ତ୍ରୀମାନଙ୍କୁ ଆଜି ଡକା କରି ଆମେ ଯଦି ଅନୁରୋଧ କରୁଛୁ। ପାଣି ଅସୁବିଧା ହେଉଛି, ପାଇଁ ବେଶୀ ଅସୁବିଧା ହେଉଛି, ମିଲ୍ବା ଲୋକେ ଗୋର ବି ମିଲ୍ଲା ନା, ମିଲ୍ବା ଲୋକେ ନାଇଁ ମିଲ୍ଲା, ଯେ ପାଣି ବି ସେ ଆମକେ ଅସୁବିଧା ହେଉଛି, ଆର୍ ରୋଡ଼ ଯିବାକେ ଆମକେ ଅସୁବିଧା ହେଉଛି। ପିଇବା ପାଣି ନଳକୂଅ ସୁବିଧା ଅଛି କି ନା ତମର? ନଳର ପାଣି ପିଉଛ? ଆର ଯାହା ଲାଗି ରାସ୍ତାଘାଟ କିଛି ସୁବିଧା ଅଛି କି ନାଇଁ? ପାଠକାଳିଆ ଯିବାକେ ଅସୁବିଧା, ଅସୁବିଧା ହେଲେ ଇ ଜାଗାରେ ବସବାସ କରି କେତେ ବର୍ଷ ହେଲା ତମକେ? କେତେ ବର୍ଷ ହେଲା? 70-80 ବର୍ଷ ହେଲା। କରେଣ୍ଟ ତମର ଗାଁରେ ସୁବିଧା ଅଛି କି ନାଇଁ? କରେଣ୍ଟ ଅସୁବିଧା ଆସୁଛି ବାବୁ, ଅସୁବିଧା ହେଲା ଯେ କରେଣ୍ଟ ବି ଆସି ନାହିଁ, ସୋଲର ଦେଇଛି, ସୋଲର ଦିଆହେଇଛି, ଜଙ୍ଗଲ ତାନେ କେତେ ବର୍ଷ ହେଲା ବସବାସ କରବା? କେତେ ବର୍ଷ ହେଲା ତୀରା ବାଛି? ତମକେ ଖାଇବା ଲାଗି ପାଣି ସୁବିଧା ବିଲକୁଲ ନାହିଁ? କିଛି ନାହିଁ। ସ୍କୁଲ ମାନେ ହେଲା ପିଲା ପାଠ ପଢ଼ବା କି ନାଇଁ? ଆସୁଛନ୍ତି। ରାସ୍ତାଘାଟ ଯିବା ପାଇଁ କିଛି ସୁବିଧା ଅଛି କି ନାହିଁ? ନଦୀ ପାଇଁ ଆସୁନାହାନ୍ତି ପିଲା ଟିକେ ସ୍କୁଲରେ ପଢ଼ବା ପାଇଁ, ହେଲେ ନଦୀ ମାନେ ଅଛି, ନଦୀ ତାନେ ନଙ୍ଗି କରି ଆସିବା ଲାଗି ଅସୁବିଧା ହେଇଛି, ରାସ୍ତା ଅସୁବିଧା ଅଛି ଆମର ଗାଁ, ସେଥିଲାଗି ପିଲାମାନଙ୍କୁ ଆବାକେ ଅସୁବିଧା ହେଇଛି, ଅସୁବିଧା ହେଉଛି ନଦୀ ଆସିବା ବେଲେ। ଅଙ୍ଗନବାଡ଼ି ସେଣ୍ଟର ଅଛି କି ନାହିଁ? ନବରଙ୍ଗପୁରରୁ ପୀତାମ୍ବର ସ୍ୱରୀଙ୍କ ରିପୋର୍ଟ, HRTV ଓଡ଼ିଆ।